ଏହା ବହୁତ ଦିନ ପୂର୍ବେ ଘଟିଥିଲା। ଗୋଟିଏ ଛୋଟ ଗାଁର ଉପକଣ୍ଠରେ ଗୋଟିଏ ବଡ଼ ଏବଂ ପୁରୁଣା ବରଗଛ ଥିଲା। ସେହି ଗଛ ବିଷୟରେ ଗାଁ ଲୋକଙ୍କ ମଧ୍ୟରେ ଅନେକ କାହାଣୀ ପ୍ରଚଳିତ ଥିଲା। କୁହାଯାଏ ଯେ ବ୍ରହ୍ମଦୈତ୍ୟ ସେହି ଗଛ ତଳେ ରହୁଥିଲେ। ବ୍ରହ୍ମଦୈତ୍ୟ ଜଣେ ଆତ୍ମା, ଯିଏ ବ୍ରାହ୍ମଣ ହେବା ସତ୍ତ୍ୱେ ମୃତ୍ୟୁ ପରେ ଭ୍ରମଣ କରିବାକୁ ବାଧ୍ୟ ହୁଏ। ଗାଁ ଲୋକମାନେ ସେହି ଗଛଠାରୁ ଦୂରେଇ ରହୁଥିଲେ। ବିଶେଷ କରି ରାତିରେ ପିଲାମାନଙ୍କୁ ସେଠାକୁ ନ ଯିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଗାଁର କିଛି ବୟସ୍କ ଲୋକ ପ୍ରାୟତଃ ଗଛ ପାଖରେ ଧୂପକାଠି ଜାଳି ପାଣି ଅର୍ପଣ କରୁଥିଲେ ଏବଂ ପ୍ରାର୍ଥନା କରୁଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ଏପରି କରିବା ଦ୍ୱାରା ବ୍ରହ୍ମଦୈତ୍ୟ ଖୁସି ରହନ୍ତି ଏବଂ ଗାଁରେ କୌଣସି ଅପ୍ରୀତିକର ଘଟଣା ଘଟେ ନାହିଁ। ଗାଁର ବୟସ୍କ ଲୋକଙ୍କ ଦ୍ୱାରା କୁହାଯାଉଥିବା ଏକ କାହାଣୀ ଅନୁସାରେ ବହୁ ବର୍ଷ ପୂର୍ବେ ଏହି ଗାଁରେ ଜଣେ ପଣ୍ଡିତ ବ୍ରାହ୍ମଣ ରହୁଥିଲେ। ତାଙ୍କ ନାମ ଥିଲା ସୋମଦତ୍ତ। ସେ ବହୁତ ଧାର୍ମିକ ଏବଂ ସତ୍ୟବାଦୀ ଥିଲେ। ଗାଁ ଲୋକ ତାଙ୍କୁ ବହୁତ ସମ୍ମାନ କରୁଥିଲେ, କିନ୍ତୁ କିଛି ଲୋକ ତାଙ୍କର ଭଲପଣିଆ ଏବଂ ପାଣ୍ଡିତ୍ୟ ପ୍ରତି ଈର୍ଷା କରୁଥିଲେ। ଗୋଟିଏ ଦିନ ଗାଁର କିଛି ଲୋଭୀ ଲୋକ ଏକାଠି ହୋଇ ସୋମଦତ୍ତଙ୍କ ବିରୁଦ୍ଧରେ ଏକ ମିଥ୍ୟା ଅଭିଯୋଗ ଆଣିଲେ। ସେ ରାଜାଙ୍କ ନିକଟରେ ଅଭିଯୋଗ କଲେ ଯେ ସୋମଦତ୍ତ ମନ୍ଦିର ଜମିକୁ ଜବରଦଖଲ କରିଛନ୍ତି। ସତ୍ୟ ନ ଜାଣି ରାଜା ସୋମଦତ୍ତଙ୍କୁ ମୃତ୍ୟୁଦଣ୍ଡ ଦେଲେ। ସୋମଦତ୍ତ ମୃତ୍ୟୁ ପୂର୍ବରୁ ସେ କହିଥିଲେ, ଏହା ଅନ୍ୟାୟ। ମୋ ଆତ୍ମା ଏଠାରେ ଶାନ୍ତିରେ ରହିପାରିବ ନାହିଁ। ଯେଉଁମାନେ ମିଥ୍ୟା ଅଭିଯୋଗ ଆଣି ମୋତେ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଏବଂ ସେମାନଙ୍କ ବଂଶଧରମାନେ ମୋ ଅଭିଶାପରୁ ରକ୍ଷା ପାଇପାରିବେ ନାହିଁ। ମୃତ୍ୟୁ ପରେ ସୋମଦତ୍ତଙ୍କ ଆତ୍ମା ବ୍ରହ୍ମଦୈତ୍ୟ ହୋଇଗଲା। ସେ ବରଗଛ ତଳେ ରହିବା ଆରମ୍ଭ କଲେ। ଗାଁର କିଛି ଲୋକ ରାତିରେ ଗଛ ତଳୁ ଆଲୋକ ବାହାରୁଥିବାର ଦେଖିଲେ। କେତେବେଳେ ସେ କାହାର କାନ୍ଦ ଶୁଣିପାରୁଥିଲେ। ରାତିରେ ଯେଉଁମାନେ ସେହି ଗଛ ପାଖକୁ ଯାଉଥିଲେ, ସେମାନେ ଅସୁସ୍ଥ ହେଉଥିଲେ କିମ୍ବା ପାଗଳ ହୋଇଯାଉଥିଲେ। ଅଭିଶାପର ପ୍ରଭାବ ଧୀରେ ଧୀରେ ଦେଖାଯିବା ଆରମ୍ଭ କଲା। ସୋମଦତ୍ତଙ୍କୁ ଫସାଇ ଦେଇଥିବା ପରିବାରରେ ଅଜବ ଘଟଣା ଘଟିବାକୁ ଲାଗିଲା। ସେମାନଙ୍କ ଘରେ ହଠାତ୍ ନିଆଁ ଲାଗିଯିବ, ଫସଲ ନଷ୍ଟ ହୋଇଯିବ ଏବଂ ସେମାନଙ୍କ ପିଲାମାନେ ଅସୁସ୍ଥ ହୋଇଯିବେ। ଗାଁରେ ଭୟର ବାତାବରଣ ଖେଳିଗଲା। ଆତ୍ମାକୁ ଶାନ୍ତି କରିବା ପାଇଁ ଗାଁ ଲୋକମାନେ ଅନେକ ଥର ଯଜ୍ଞ କରିଥିଲେ, କିନ୍ତୁ କୌଣସି ଲାଭ ମିଳିଲା ନାହିଁ। ଯଜ୍ଞ କରି ପ୍ରତ୍ୟେକ ଥର ଅଦ୍ଭୁତ ଘଟଣାଗୁଡ଼ିକ ବୃଦ୍ଧି ପାଉଥିଲା। ଥରେ ଜଣେ ତାନ୍ତ୍ରିକ ଆତ୍ମାଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ନିଜେ ଅଭିଶାପର ଶିକାର ହୋଇଥିଲେ। ବହୁତ ବର୍ଷ ପୂର୍ବେ ଅର୍ଜୁନ ନାମକ ଏକ ଛୋଟ ପୁଅ ସେହି ଗାଁରେ ରହୁଥିଲା। ଅର୍ଜୁନ ବହୁତ ସାହସୀ ଏବଂ ବୁଦ୍ଧିମାନ ଥିଲେ। ସେ ଏସବୁରେ ବିଶ୍ୱାସ କରୁନଥିଲେ। ସେ ଏହି କାହାଣୀଗୁଡ଼ିକୁ କେବଳ ଅନ୍ଧବିଶ୍ୱାସ ବୋଲି ବିବେଚନା କରୁଥିଲେ। ସେ ନିଷ୍ପତ୍ତି ନେଲେ ଯେ ସେ ବ୍ରହ୍ମଦୈତ୍ୟଙ୍କ ରହସ୍ୟକୁ ସମାଧାନ କରିବେ। ଗୋଟିଏ ରାତିରେ ଅର୍ଜୁନ ଏକାକୀ ବରଗଛ ପାଖକୁ ଗଲେ। ସେ ଏକ ଦୀପ ଜାଳି ବସିଲେ ଏବଂ କହିଲେ, ହେ ବ୍ରହ୍ମଦୈତ୍ୟ, ଯଦି ତୁମେ ପ୍ରକୃତରେ ଏଠାରେ ଅଛ, ଦୟାକରି ତୁମର କଷ୍ଟ ମୋତେ କୁହ। ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। କିଛି ସମୟ ପାଇଁ କୌଣସି ଶବ୍ଦ ହେଲା ନାହିଁ, କିନ୍ତୁ ହଠାତ୍ ଏକ ଥଣ୍ଡା ପବନ ବହିବା ଆରମ୍ଭ କଲା। ଅର୍ଜୁନ ଦେଖିଲେ ଯେ ଏକ ଛାଇ ଆସି ତାଙ୍କ ସାମ୍ନାରେ ଠିଆ ହୋଇଛି। ସେହି ଛାଇଟି ସୋମଦତ୍ତଙ୍କର ଥିଲା। ଅର୍ଜୁନ ଭୟଭୀତ ହୋଇଗଲେ, କିନ୍ତୁ ସେ ସାହସ ହରାଇଲେ ନାହିଁ। ସେ ପଚାରିଲେ, ତୁମେ କାହିଁକି ଅତୃପ୍ତ ଅଛ? ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ବ୍ରହ୍ମଦୈତ୍ୟ ତାଙ୍କର ସମ୍ପୂର୍ଣ୍ଣ କାହାଣୀ ଅର୍ଜୁନଙ୍କୁ କହିଲେ। ସେ କହିଥିଲେ, ଯେ ପର୍ଯ୍ୟନ୍ତ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ସଂଶୋଧନ ନ ହୁଏ, ସେ ପର୍ଯ୍ୟନ୍ତ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ନାହିଁ। ଅର୍ଜୁନ ପ୍ରତିଶ୍ରୁତି ଦିଅନ୍ତି ଯେ ସେ ସତ୍ୟ ବାହାର କରିବେ। ପରଦିନ ଅର୍ଜୁନ ଗାଁ ଲୋକଙ୍କୁ ଏକାଠି କଲେ ଏବଂ ସୋମଦତ୍ତଙ୍କ ବିଷୟରେ ସତ୍ୟ ଜାଣିବାକୁ ଚେଷ୍ଟା କରିବାକୁ ଅନୁରୋଧ କଲେ। ସେ ପୁରୁଣା ଦଲିଲ ଏବଂ ରାଜ୍ୟ ରେକର୍ଡ ଯାଞ୍ଚ କଲେ। ଏହା ପ୍ରମାଣିତ ହୋଇଥିଲା ଯେ ସୋମଦତ୍ତ ନିର୍ଦ୍ଦୋଷ ଥିଲେ। ଗାଁ ଲୋକମାନେ ଏକାଠି ସୋମଦତ୍ତଙ୍କ ନାମରେ ଏକ ବଡ଼ ଯଜ୍ଞ କଲେ। ସେ ରାଜାଙ୍କ ବଂଶଧରମାନଙ୍କୁ ମଧ୍ୟ ଡାକି ସେମାନଙ୍କଠାରୁ କ୍ଷମା ମଗାଇଥିଲେ। ସେହିଦିନ ଠାରୁ
ବଟଗଛ ପାଖରେ କୌଣସି ଅଦ୍ଭୁତ ଘଟଣା ଘଟିନାହିଁ। ଗାଁ ଲୋକମାନେ ଅର୍ଜୁନକୁ ବହୁତ ପ୍ରଶଂସା କଲେ ଏବଂ ସେହି ଗଛ ପାଖରେ ଏକ ଛୋଟ ମନ୍ଦିର ନିର୍ମାଣ କଲେ। ଗାଁରେ ସବୁକିଛି ସ୍ୱାଭାବିକ ହୋଇଯାଇଥିଲା। ଲୋକମାନେ ଏବେ ବରଗଛକୁ ଏକ ପବିତ୍ର ସ୍ଥାନ ଭାବିରେ ମାନିବା ଆରମ୍ଭ କଲେ। ମନ୍ଦିର ନିର୍ମାଣ ହେବା ପରେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସେଠାରେ ପୂଜା ହୁଏ। ଅର୍ଜୁନ ଗାଁର ନାୟକ ହୋଇଗଲେ, କିନ୍ତୁ ସେ ସବୁବେଳେ ଅନୁଭବ କରୁଥିଲେ ଯେ କାହାଣୀଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ମନ୍ଦିର ନିର୍ମାଣର ମାତ୍ର କିଛି ମାସ ପରେ ଗାଁରେ ପୁଣି ଥରେ ଅଜବ ଘଟଣା ଘଟିବା ଆରମ୍ଭ ହେଲା। ଲୋକମାନେ ଅନୁଭବ କଲେ ଯେପରି ହଠାତ୍ ବରଗଛ ଚାରିପାଖରେ ଥଣ୍ଡା ପବନ ବହିବାକୁ ଲାଗୁଛି। ରାତିରେ କାହାର କାନ୍ଦ ଏବଂ ବିଳାପର ଶବ୍ଦ ଶୁଣାଯାଉଥିଲା। ଯେତେବେଳେ ଲୋକମାନେ ଗଛ ପାଖରେ ଅଜବ ଆକୃତି ମଧ୍ୟ ଦେଖୁଥିଲେ। ଗାଁର ଲୋକମାନେ ପୁଣି ଭୟଭୀତ ହେବା ଆରମ୍ଭ କଲେ। ସେମାନେ ଭାବିଲେ ଯେ ହୁଏତ ବ୍ରହ୍ମଦୈତ୍ୟ ଫେରିଆସିଛନ୍ତି। ଏସବୁ ଶୁଣି ଅର୍ଜୁନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଯେତେବେଳେ ସୋମଦତ୍ତଙ୍କ ଆତ୍ମାକୁ ଶାନ୍ତି ମିଳିଛି, ତେବେ ଏହି ଘଟଣାଗୁଡ଼ିକ କାହିଁକି ଘଟୁଛି? ଅର୍ଜୁନ ଏହି ଘଟଣାର ମୂଳଦୁଆକୁ ପୁଣି ଥରେ ଯିବାକୁ ନିଷ୍ପତ୍ତି ନେଲେ। ସେ ତାଙ୍କର ସନ୍ଧାନ ଆରମ୍ଭ କଲେ। ଏଥର ସେ ଗାଁର ବୟସ୍କ ଲୋକମାନଙ୍କଠାରୁ ଭିନ୍ନ କାହାଣୀ ଶୁଣିବାକୁ ପାଇଲେ। ଜଣେ ବୃଦ୍ଧ କହିଲେ, ପୁଅ, ମୁଁ ସବୁବେଳେ ଅନୁଭବ କରୁଥିଲି ଯେ ସୋମଦତ୍ତଙ୍କ ସହ ଯାହା ଘଟିଥିଲା ତାହା କେବଳ ଜଣେ ବ୍ୟକ୍ତିଙ୍କ କାମ ନୁହେଁ, ଏହା ପଛରେ ଏକ ବଡ଼ ରହସ୍ୟ ଲୁଚି ରହିଛି। ଅର୍ଜୁନ ଅନୁଭବ କଲେ ଯେ ହୁଏତ ସମ୍ପୂର୍ଣ୍ଣ ସତ୍ୟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ସେ ଗାଁର ପୁରୁଣା ରେକର୍ଡଗୁଡ଼ିକୁ ପୁନଃ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଲେ। ଅର୍ଜୁନ ରାଜାଙ୍କ ସମୟର ଦଲିଲଗୁଡ଼ିକୁ ପୁନଃ ଯାଞ୍ଚ କଲେ। ଏଥର ସେ ଏକ ଚିଠି ପାଇଲେ, ଯାହା ପୂର୍ବରୁ ଅଦୃଶ୍ୟ ହୋଇଯାଇଥିଲା। ଲେଖାଯାଇଥିଲା, ରାଜା ସୋମଦତ୍ତଙ୍କୁ ଫାଶୀରେ ପକାଇବାକୁ ଆଦେଶ ଦେଇନଥିଲେ। ଏହା ତାଙ୍କ ମୁଖ୍ୟମନ୍ତ୍ରୀ ରୁଦ୍ରାକ୍ଷଙ୍କ ଏକ ଷଡ଼ଯନ୍ତ୍ର ଥିଲା। ରୁଦ୍ରାକ୍ଷ ସୋମଦତ୍ତଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କ ଜମି ଓ ସମ୍ପତ୍ତି ଦଖଲ କରିଥିଲେ। ଏହା ପଢ଼ିବା ପରେ ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ସେ ବୁଝିପାରିଲେ ଯେ ପ୍ରକୃତ ଅପରାଧୀ ଦଣ୍ଡ ପାଇନଥିବାରୁ ସୋମଦତ୍ତଙ୍କ ଆତ୍ମା ଶାନ୍ତିରେ ରହିପାରିନାହିଁ। ଅର୍ଜୁନ ଏହା ମଧ୍ୟ ଜାଣିପାରିଲେ ଯେ ରୁଦ୍ରାକ୍ଷଙ୍କ ବଂଶଧରମାନେ ଏବେ ବି ସେହି ଗାଁରେ ରହୁଛନ୍ତି। ସେ ସିଧା ତାଙ୍କ ପାଖକୁ ଯାଇ ଏହା ବିଷୟରେ ପଚାରିଲେ। ପ୍ରଥମେ ସେମାନେ ମନା କରିଥିଲେ, କିନ୍ତୁ ଯେତେବେଳେ ଅର୍ଜୁନ ସେମାନଙ୍କୁ ପ୍ରମାଣ ଦେଖାଇଲେ, ସେମାନେ ସ୍ୱୀକାର କଲେ ଯେ ଅପରାଧଟି ସେମାନଙ୍କ ପୂର୍ବପୁରୁଷଙ୍କ ଦ୍ୱାରା କରାଯାଇଥିଲା। ଏହି ଅନ୍ୟାୟର ପ୍ରାୟଶ୍ଚିତ କରିବାକୁ ଅର୍ଜୁନ ତାଙ୍କୁ ଅନୁରୋଧ କଲେ, କିନ୍ତୁ ରୁଦ୍ରାକ୍ଷଙ୍କ ବଂଶଧରମାନେ, ବିଶେଷ କରି ତାଙ୍କ ନାତି ରଘୁନାଥ, କ୍ରୋଧିତ ହେଲେ। ସେ କହିଲେ, ଆମେ କୌଣସି ଭୁଲ କରିନାହୁଁ। ଯାହା ଘଟିଲା ତାହା ଆମ ପୂର୍ବପୁରୁଷଙ୍କ କାମ, ଏଥିପାଇଁ ଆମେ ଦାୟୀ ନୁହେଁ। ରଘୁନାଥଙ୍କ ଜିଦ୍ ହତାଶ ହୋଇ ଅର୍ଜୁନ ଘରକୁ ଫେରିଗଲେ। କିନ୍ତୁ ସେହି ରାତିରେ ରଘୁନାଥ ଏବଂ ତାଙ୍କ ପରିବାର ଗଛ ପାଖ ଦେଇ ଯାଉଥିବା ସମୟରେ ହଠାତ୍ ଅଦୃଶ୍ୟ ହୋଇଗଲେ। ପରଦିନ ଗାଁ ଲୋକମାନେ ଦେଖିଲେ ଯେ ରଘୁନାଥଙ୍କ ଘର ଖାଲି ଥିଲା ଏବଂ ଘରର ଦ୍ୱାରରେ ରକ୍ତ ଚିହ୍ନ ଥିଲା। ଗାଁରେ ଭୟ ବ୍ୟାପିଗଲା। ଲୋକମାନେ କହିଲେ, ବ୍ରହ୍ମଦୈତ୍ୟଙ୍କ ଅଭିଶାପ ଏବେ ବି ବଞ୍ଚିଛି। ସେ ରଘୁନାଥ ଏବଂ ତାଙ୍କ ପରିବାରକୁ ଧ୍ୱଂସ କରିଥିଲେ। ଅର୍ଜୁନ ପୁନର୍ବାର ଗଛ ପାଖକୁ ଯାଇ ବ୍ରହ୍ମଦୈତ୍ୟଙ୍କୁ ଡାକିଲେ। ଏଥର ବ୍ରହ୍ମଦୈତ୍ୟଙ୍କ ଆତ୍ମା ପୂର୍ବ ଅପେକ୍ଷା ଅଧିକ କ୍ରୋଧିତ ଥିଲା। ପ୍ରକୃତ ଅପରାଧୀଙ୍କ ବଂଶଧରମାନେ ଏପର୍ଯ୍ୟନ୍ତ ସେମାନଙ୍କ କାର୍ଯ୍ୟ ପାଇଁ ଅନୁତାପ କରୁନଥିବାରୁ ମୁଁ ଶାନ୍ତିରେ ନାହିଁ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଅଭିଶାପ ଜାରି ରହିବ, ସେ କହିଛନ୍ତି। ଅର୍ଜୁନ ପଚାରିଲେ, ତେବେ ମୁଁ କ'ଣ କରିପାରିବି? ମୁଁ ଏହି ଅଭିଶାପକୁ କିପରି ଶେଷ କରିପାରିବି? ବ୍ରହ୍ମଦୈତ୍ୟ ଉତ୍ତର ଦେଲେ, ରୁଦ୍ରାକ୍ଷ କେବଳ ମୋ ପ୍ରତି ଅନ୍ୟାୟ କରିନାହାନ୍ତି, ବରଂ ମୋ ପରିବାରକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ତାଙ୍କ ବଂଶଧରମାନଙ୍କୁ ସେମାନଙ୍କର ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଏହି ଅଭିଶାପ ସେ ପର୍ଯ୍ୟନ୍ତ ଶେଷ ହେବ ନାହିଁ ଯେପର୍ଯ୍ୟନ୍ତ ସେମାନେ ସଚୋଟ ହୃଦୟରେ କ୍ଷମା ମାଗିନାହାନ୍ତି। ଅର୍ଜୁନ ରଘୁନାଥଙ୍କ ପରିବାରକୁ ଖୋଜିବାକୁ ଚେଷ୍ଟା କଲେ। ସେ ଗାଁର ପ୍ରତ୍ୟେକ କୋଣରେ ଖୋଜାଖୋଜି କଲେ,
କିନ୍ତୁ ସେମାନଙ୍କ କୌଣସି ସନ୍ଧାନ ପାଇଲେ ନାହିଁ। ଠିକ୍ ସେହି ସମୟରେ ଜଣେ ସାଧୁ ଗାଁକୁ ଆସିଲେ। ସେ ଅର୍ଜୁନଙ୍କୁ କହିଲେ, ତୁମର ପଥ କଷ୍ଟକର, କିନ୍ତୁ ଯଦି ତୁମର ଉଦ୍ଦେଶ୍ୟ ସତ୍ୟ ତେବେ ତୁମେ ବ୍ରହ୍ମଦୈତ୍ୟକୁ ମୁକ୍ତି କରିପାରିବ। ଋଷି କହିଲେ ଯେ ଅର୍ଜୁନଙ୍କୁ ରଘୁନାଥଙ୍କ ପରିବାରକୁ ଖୋଜି ବ୍ରହ୍ମଦୈତ୍ୟଙ୍କ ସମ୍ମୁଖରେ ଆଣିବାକୁ ପଡ଼ିବ। ତାପରେ ହିଁ ସତ୍ୟ ବାହାରି ଆସିବ। ବହୁତ ଦିନ ଖୋଜାଖୋଜି କରିବା ପରେ ଅର୍ଜୁନ ମରୁଭୂମିରେ ଲୁଚି ରହିଥିବା ରଘୁନାଥଙ୍କ ପରିବାରକୁ ପାଏ। ସେମାନେ ଭୟରେ ପଳାଇ ଯାଇଥିଲେ, କାରଣ ସେମାନେ ଭାବିଥିଲେ ଯେ ଅଭିଶାପ ସେମାନଙ୍କୁ ଧ୍ୱଂସ କରିବ। ଅର୍ଜୁନ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ଯଦି ତୁମେ ପ୍ରକୃତରେ ତୁମର ଜୀବନ ରକ୍ଷା କରିବାକୁ ଚାହୁଁଛ ତେବେ ବ୍ରହ୍ମଦୈତ୍ୟଙ୍କ ଠାରୁ କ୍ଷମା ମାଗ। ଶେଷରେ ରଘୁନାଥଙ୍କ ପରିବାର ଅର୍ଜୁନଙ୍କ ସହିତ ଗଛ ପାଖକୁ ଆସିଲେ। ବ୍ରହ୍ମ ରାକ୍ଷସଙ୍କ ଆତ୍ମା ପ୍ରକଟ ହେଲେ। ସେ ରାଗିଯାଇ କହିଲେ, ତୁମର ପୂର୍ବପୁରୁଷମାନେ ଯାହା କରିଥିଲେ ତାହା ଏକ ମହାପାପ ଥିଲା। ତୁମେ କ'ଣ ଏଥିପାଇଁ କ୍ଷମା ମାଗିବାକୁ ପ୍ରସ୍ତୁତ? ରଘୁନାଥ ଏବଂ ତାଙ୍କ ପରିବାର ଭୟଭୀତ ହୋଇ ସେମାନଙ୍କର ଭୁଲ ସ୍ୱୀକାର କଲେ ଏବଂ ଆନ୍ତରିକ ଭାବରେ କ୍ଷମା ମାଗିଲେ। ବ୍ରହ୍ମଦୈତ୍ୟ କହିଲେ, ଏବେ ମୁଁ ଶାନ୍ତି ପାଇଲି। ତୁମର ତପସ୍ୟା ମୋତେ ମୋର ଦୁଃଖରୁ ମୁକ୍ତ କରିଛି। ଏବେ ଏହି ଅଭିଶାପ ଶେଷ ହୋଇଛି। ବ୍ରହ୍ମଦୈତ୍ୟଙ୍କ ଆତ୍ମା ଅର୍ଜୁନଙ୍କୁ ଧନ୍ୟବାଦ ଜଣାଇ କହିଲେ, ସତ୍ୟ ପାଇଁ ତୁମେ ଯେଉଁ ସଂଘର୍ଷ କରିଛ ତାହା ଆଶ୍ଚର୍ଯ୍ୟଜନକ। ଏବେ ଏହି ଗ୍ରାମ ଉପରେ କୌଣସି ଅଭିଶାପ ରହିବ ନାହିଁ। ସେହିଦିନ ଠାରୁ ଗାଁରେ କୌଣସି ଅଦ୍ଭୁତ ଘଟଣା ଘଟିନାହିଁ। ଅର୍ଜୁନ ଦେଖାଇଲେ ଯେ ସତ୍ୟ ଏବଂ ନ୍ୟାୟ ପାଇଁ ଠିଆ ହେଲେ ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ।